আজি হায়দ্রাবাদ ম্যাটর রিগার্ডিং কয়াক চাহি যে একচুয়ালি বড় ডাক্তারখানার গত 10 তারিখ শনিবার মুখ্যত আসামি শেখ হায়দর তার কিছু সহযোগী সহযোগে ফেরার হয়ে যাই তা কটক কমিশনরেট পুলিশ টিম হচ্ছে তেলেঙ্গানা পুলিশর সহায়তার সাঙ্গারেড্ডি জেলার গোটে জায়গা আছে যার এক্স রোড রোড বলি গোটে জায়গা সেটা গোটে জায়গা আছে যেটা কি মুঙ্গা এক্স রোড মুঙ্গা এক্স রোড রে তাকে আরেস্ট আরেস্ট করিকি আজি কোর্ট চালনা করেছিল শেখ হায়দর সহ তার দুই আউ যে দুই জন সহযোগী যে কি ইস্তিয়াক খান আউ যে তারপরে শেখ ইব্রাহিম এ দুই জনকু হচ্ছে মধ্য ফরওয়ার্ডিং হয়েছিল ତ ବେସିଫିକାଲି ପ୍ରୋସିକ୍ୟୁସନ୍ ତରଫରୁ ବିଫୋର୍ ଅନରେବୁଲ୍ କୋର୍ଟଙ୍କ ପାଖରେ ପ୍ରୋସିକ୍ୟୁସନ୍ର ପିରିୟଡ୍ ଥିଲା ତ 10 ଡେଜ୍ ରିମାଣ୍ଡ ପାଇଁ ୱିଚ୍ ହାଜ୍ ବିନ୍ ଆଲାଉଡ୍ ଫର୍ 7 ଡେଜ୍ ଅଗେନ୍ସ୍ଟ ଦ ଆକ୍ୟୁଜ୍ ଶେଖ୍ ହାଇଦର୍ ଆଣ୍ଡ ଦ ରିମାଣ୍ଡ ଟାଇମ୍ ୱିଲ୍ ଷ୍ଟାର୍ଟ ଫ୍ରମ୍ ଟୁମୋରୋ 7 AM ଆଣ୍ଡ ଦାଟ୍ ୱିଲ୍ ଏଣ୍ଡ ଅନ୍ 23 April 2021 ଇନ୍ ଦିସ୍ ରିଗାର୍ଡ ଦ ମାନେ ସମସ୍ତ ପ୍ରକାରର ଯାହା ପାରାଫେନିଆ ଅଛି ଇନ୍ଭେଷ୍ଟିଗେଟିଂ ଏଜେନ୍ସି ତାକୁ ଡକ୍ୟୁମେଣ୍ଟରେ କମ୍ପାକ୍ଟ ଇଏରେ କରିକି ବିଫୋର୍ ଅନରେବୁଲ୍ କୋର୍ଟଙ୍କ ଆଗରେ ଟ୍ରୁ ପ୍ରୋସିକ୍ୟୁସନ୍ ସବମିସନ୍ କରାଯାଇଛି ତାକୁ ମଧ୍ୟ ଡାଇରେକ୍ସନ୍ ମଧ୍ୟ ଅନରେବୁଲ୍ କୋର୍ଟ କରିଛନ୍ତି ଯେ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଯେ ପ୍ରପର୍ ମେଡ଼ିକାଲ ଏକ୍ଜାମିନେସନ୍ ଆକ୍ୟୁଜ୍ର ହେବ ଆଉ ରେଷ୍ଟ ଯାହା ଅଛି ପାରାଫେନିଆ ୱିଥ୍ ଦ ଆକ୍ୟୁଜ୍ ପର୍ସନ୍ ଅଲସୋ ବି ଏଇ ଯେଉଁ 7 ଦିନ ଭିତରେ ନିୟମିତ ଯାଞ୍ଚ କରାଯିବ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ କି ନା ସେମିତି ନାହିଁ ସେ ରିଗାର୍ଡିଂ କିଛି ତ ସେମିତି ହେଇନି ଦ୍ୟାଟ୍ ୱିଲ୍ ପ୍ରିଜ୍ୟୁମ୍ ଯେ ଯଦି କିଛି କୌଣସି ପ୍ରକାର ଅସୁସ୍ଥ ଦେଖାଯାଉଛି ତାହେଲେ ମଧ୍ୟ ତାଙ୍କୁ ନିଆହେବ ଆଜି ପର୍ଯ୍ୟନ୍ତ ଅର୍ଡ଼ର କୋର୍ଟ ଭିତରେ ତାର ପ୍ରତିକ୍ରିୟା କିଛି ସେମିତି ବିଶେଷ ନଥିଲା ସିଏ ସ୍ୱାସ୍ଥ୍ୟଜନିତ କଥା ଗୋଟେ କ'ଣ ରଖିବାକୁ ଚାହୁଁଥିଲେ କୋର୍ଟ ମଧ୍ୟ ତାଙ୍କୁ ଅନର୍ କରିକି ଆଜିର ଯେଉଁ ରିମାଣ୍ଡ ପ୍ରେୟାର୍କୁ ସେଇ ଅନୁସାରେ ଅର୍ଡ଼ର କଲେ ନାଇଁ ଯେ ଆମର ପ୍ରୋସିକ୍ୟୁସନ୍ ତରଫରୁ କେବଳ ଶେଖ୍ ହାଇଦର ପାଇଁ ହିଁ ରିମାଣ୍ଡ କରାଯାଇଥିଲା ଆଜ୍ ଫର୍ 167(2) ଦ ରିମାଣ୍ଡ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଫର୍ ମିନ୍ସ ସ୍ପେସିଫାଇଙ୍ଗ ଟୁ ଦ ଇନ୍ଭେଷ୍ଟିଗେସନ୍ ତେଣୁ ଏଇଟା ଗୋଟେ ଏଡ୍ ହେବ ଯେଉଁଟାକି ରିମାଣ୍ଡଟା ଏଇ ରିମାଣ୍ଡଟା ଯେହେତୁ ଗୋଟେ ଇନ୍ଭେଷ୍ଟିଗେଟିଂ ପ୍ରୋସେସ୍ଟାକୁ ଇଜି କରାଇବ ସହଜ କରାଇବ ସେଥିପାଇଁ ଅନରେବୁଲ୍ କୋର୍ଟ ମଧ୍ୟ ତାକୁ ମାନେ କନ୍ସିଡ଼ରେସନ୍କୁ ନେଇକି ଆଲାଉ କରିଛନ୍ତି ଚାଲାଣ ସମୟରେ ଆମର ଭାରତୀୟ ପିଙ୍ଗଳ ଦଫା 224 328 120 ବି ଧାରାରେ ଆଉ ଆମର ମଙ୍ଗଳାବାଗ PS କେସ୍ ନମ୍ବର 101/2021କୁ ଭିତ୍ତି କରିକି ହେଉଛି ତାଙ୍କୁ ଚାଲାଣ କରାଯାଇଛି ଥ୍ୟାଙ୍କ ୟୁ